ଆପଣଙ୍କୁ ଜିସିବି ଜିକେ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନଙ୍କ ପାଇଁ ଏହି ଭିଡ଼ିଓରେ କିଛି ଶିକ୍ଷଣୀୟ ପ୍ରଶ୍ନ ଅଛି, ତେଣୁ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନକରି ପୁରା ଦେଖନ୍ତୁ, ତାହେଲେ ସବୁ ପ୍ରଶ୍ନର ଉତ୍ତର ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଭାଷା ଓ ସାହିତ୍ୟ। ପ୍ରଶ୍ନ 1, ଭାଷା କାହାକୁ କୁହାଯାଏ? ଉତ୍ତର, ଧ୍ୱନି ସମୂହ ସଜ୍ଜିତ ହୋଇ ଅର୍ଥ ପ୍ରକାଶ କଲେ ତାହାକୁ ଭାଷା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ପ୍ରାୟ କେତେ ପ୍ରକାର ଭାଷା ଅଛି? ଉତ୍ତର, 15,000। ପରବର୍ତ୍ତୀ ପ୍ରଶ୍ନ, ଆମ ରାଜ୍ୟର କଥିତ ଓ ଲିଖିତ ଭାଷାର ନାମ କ'ଣ? ଉତ୍ତର, ଓଡ଼ିଆ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଶବ୍ଦଟି କେଉଁ ଶବ୍ଦର ରୂପାନ୍ତର? ଉତ୍ତର, ଉଡ୍ରିୟ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷା ପୃଥିବୀରେ ପ୍ରାଚୀନତମ କଥିତ ଓ ଲିଖିତ ଭାଷାର ନିଦର୍ଶନ? ଉତ୍ତର, ବେଦର ଭାଷା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷାକୁ ଆଧାର କରି ସଂସ୍କୃତ ଭାଷାର ଉଦ୍ଭବ ଘଟିଛି? ଉତ୍ତର, ବେଦର ଭାଷା। ପରବର୍ତ୍ତୀ ପ୍ରଶ୍ନ, କଳସ ଚଉତିଶାର ରଚୟିତା କିଏ? ଉତ୍ତର, ବତ୍ସା ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଦିକବି କିଏ? ଉତ୍ତର, ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡିବୃତ୍ତକୁ ଅନ୍ୟ ଭାବରେ କ'ଣ କୁହାଯାଏ? ଉତ୍ତର, ମୁକ୍ତ ଛନ୍ଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ମହାଭାରତ କେଉଁ ବୃତ୍ତରେ ଲିଖିତ? ଉତ୍ତର, ଦାଣ୍ଡିବୃତ୍ତ। ପରବର୍ତ୍ତୀ ପ୍ରଶ୍ନ, ବିଲଙ୍କା ରାମାୟଣ ଓ ଚଣ୍ଡୀପୁରାଣର ରଚୟିତା କିଏ? ଉତ୍ତର, ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ସାରଳା ମହାଭାରତର ରଚୟିତା କିଏ? ଉତ୍ତର, ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚଦଶ ଶତାବ୍ଦୀର ଶ୍ରେଷ୍ଠ କବି କିଏ ଥିଲେ? ଉତ୍ତର, ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ବେଦର ଅନ୍ୟ ନାମ କ'ଣ? ଉତ୍ତର, ଶ୍ରୁତି। ପରବର୍ତ୍ତୀ ପ୍ରଶ୍ନ, କିଏ ସଂସ୍କୃତ ଭାଗବତକୁ ଓଡ଼ିଆରେ ଅନୁବାଦ କରି ଲେଖିଛନ୍ତି? ଉତ୍ତର, ଜଗନ୍ନାଥ ଦାସ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାକୁ ପୂର୍ବେ କେଉଁ ଭାଷା କୁହାଯାଉଥିଲା? ଉତ୍ତର, ପ୍ରାକୃତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଭାଷା ଏକ ପ୍ରାଚୀନ ପ୍ରାକୃତ ଭାଷା? ଉତ୍ତର, ପାଲି। ପରବର୍ତ୍ତୀ ପ୍ରଶ୍ନ, କଳସା କାହାକୁ କୁହାଯାଏ? ଉତ୍ତର, 14 ଅକ୍ଷରୀ ବୃତ୍ତକୁ କଳସା କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଚଉତିଶା କାହାକୁ କୁହାଯାଏ? ଉତ୍ତର, କ ଠାରୁ କ୍ଷ ପର୍ଯ୍ୟନ୍ତ 34 ଅକ୍ଷରକୁ ଆଦ୍ୟରେ ରଖି ଲିଖିତ ହୋଇଥିବାରୁ ଏହାକୁ ଚଉତିଶା କହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲିର ରଚୟିତା କିଏ? ଉତ୍ତର, ମାର୍କଣ୍ଡ ଦାସ। ପରବର୍ତ୍ତୀ ପ୍ରଶ୍ନ, କମଳ ଲୋଚନ ଶ୍ରୀହରିର ରଚୟିତା କିଏ? ଉତ୍ତର, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, କଳା କଳେବର କହ୍ନେଇର ରଚୟିତା କିଏ? ଉତ୍ତର, ଭକ୍ତଚରଣ ଦାସ। ପରବର୍ତ୍ତୀ ପ୍ରଶ୍ନ, ଦାଣ୍ଡି ରାମାୟଣର ରଚୟିତା କିଏ? ଉତ୍ତର, ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟକୁ ପଞ୍ଚସଖା ଯୁଗ କୁହାଯାଏ? ଉତ୍ତର, ଷୋଡ଼ଶ ଶତାବ୍ଦୀକୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସମୟକୁ ରୀତିଯୁଗ କୁହାଯାଏ? ଉତ୍ତର, ସପ୍ତଦଶ ଶତାବ୍ଦୀରୁ ଊନବିଂଶ ଶତାବ୍ଦୀର ମଧ୍ୟଭାଗକୁ। ଆଜି ପାଇଁ ଏତିକି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। You and me, you and me, you and